ମକର ରାଶି ବ୍ୟକ୍ତି ନା ବହୁତ ସମୟ ଲଗେଇଥାନ୍ତି ଯେକୌଣସି କ୍ଷେତ୍ରରେ ସାଙ୍ଗ ବନେଇବା ପାଇଁ, କୌଣସି ଲଭ୍ ରିଲେସନ୍ ବନେଇବା ପାଇଁ। ସେ ବହୁତ ବୁଦ୍ଧି ବିଚାରି ହିଁ କାମ କରିଥାନ୍ତି ମକର ରାଶି ବ୍ୟକ୍ତି। କାହିଁକିନା ସେ ତାଙ୍କ କାମ ବହୁତ ସ୍ଲୋ ହୋଇଥାଏ। ଯେକୌଣସି ୱାର୍କ ପ୍ଲେସ୍ରେ ଥାନ୍ତି ସେ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତି। ସେ ବୁଝି ବିଚାରି ହିଁ କାମ କରିଥାନ୍ତି। ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଏମାନେ କାମ ମଧ୍ୟ କରିଥାନ୍ତି। ଏମାନଙ୍କୁ କୁହାଯାଏ ମାନେ ଯେଉଁ କହନ୍ତି ନା ରେସିଂ ଘୋଡ଼ା। ଏମାନେ ଘୋଡ଼ା ସଦୃଶ ହିଁ ହୋଇଥାନ୍ତି। ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଏମାନେ ଦୌଡ଼ିଥାନ୍ତି ନିଶ୍ଚୟ ନିଜ ଲାଇଫ୍ରେ। ଏମାନଙ୍କର ମକର ରାଶି ବ୍ୟକ୍ତିଙ୍କର ରୁଲର ହେଉଛନ୍ତି ଶନି। ଶନିଙ୍କର ପ୍ରଥମ ରାଶି ହେଉଛି ମକର ରାଶି। ତେଣୁ ଏମାନେ କର୍ମରେ ବିଶ୍ୱାସ ରଖନ୍ତି। କାହା ଉପରେ ଏତେ ଜଲ୍ଦି ମାନେ ଫେଥ୍ ରଖନ୍ତିନି। ତାକୁ ବୁଝିଲା ପରେ ଏମାନେ ଚୁଟକିରେ ଜାଣିଦିଅନ୍ତି ଆପଣଙ୍କ ଭିତରେ କ'ଣ ରହିଛି ଏବଂ କ'ଣ ଚାଲିଛି ମଧ୍ୟ।